ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ହିତାଧିକାରୀଙ୍କ ତାଲିକା। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ଆସନ୍ତାକାଲିଠାରୁ ଏହା 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବେ, ତେବେ ଏହା ନେଇ ଅଭିଯୋଗ କରିପାରିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି ଯେ ଆବାସ ଯୋଜନାରେ ଘର ପାଇବାକୁ ପ୍ରସ୍ତୁତ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ ଜାନୁଆରୀ 24 ମଧ୍ୟରେ ଘୋଷଣା କରାଯିବ। ଏହି ତାଲିକାରେ ଯଦି କୌଣସି ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ଥାଏ, ତେବେ ଯେ କେହି ବି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଏହାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ରାଜ୍ୟ ସରକାର ପକ୍ଷପାତିତା କରୁଥିବା ନେଇ ବିଜେପି ଓ କଂଗ୍ରେସ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏପରିକି ହିତାଧିକାରୀ ଚୟନ ବେଳେ ବିଜେଡି କର୍ମୀଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ଅଭିଯୋଗ ହେଉଥିଲା। ବିଜେପି ସାଂସଦମାନେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ସଂସଦରେ କଥା ଉଠାଇଥିଲେ। ଏହାପରେ ରାଜ୍ୟ ସରକାର ଅଯୋଗ୍ୟ ପରିବାରଙ୍କୁ ବାଦ୍ ଦେବା ପାଇଁ ବିଭିନ୍ନ କୌଶଳ ଆପଣାଇଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ 60% ଅଂଶଧନ ଥିବାବେଳେ ରାଜ୍ୟ ସରକାରଙ୍କ 40% ରହିଛି। ବର୍ତ୍ତମାନର ଆବଣ୍ଟନ ପଦ୍ଧତି ଅନୁଯାୟୀ ଆଗାମୀ 6ରୁ 8 ମାସ ମଧ୍ୟରେ ରାଜ୍ୟକୁ 16ରୁ 17 ହଜାର କୋଟି ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି 9.5 ଲକ୍ଷ ଗୃହ ନିର୍ମାଣ ଆସନ୍ତା 6ରୁ 8 ମାସ ମଧ୍ୟରେ ପ୍ରାୟ 6 କୋଟି କୁଶଳୀ ଏବଂ 10 କୋଟି ଅଣକୁଶଳୀ କାର୍ଯ୍ୟ ଦିବସ ସୃଷ୍ଟି ହେବା ସହିତ ଗ୍ରାମୀଣ ଅର୍ଥନୀତିର ଅଭିବୃଦ୍ଧି ହେବ। ଇଟା, ସିମେଣ୍ଟ, ଲୁହା ଆଦି ଗୃହ ନିର୍ମାଣ ସାମଗ୍ରୀର ଚାହିଦା ବୃଦ୍ଧି ପାଇବ। ସୂଚନାଯୋଗ୍ୟ ଯେ ପାହାଡ଼ିଆ ଅଞ୍ଚଳରେ ଏହି ଯୋଜନାରେ ଘର ନିର୍ମାଣ ବାବଦକୁ 1,30,000 ଟଙ୍କା ମିଳୁଥିବା ବେଳେ ବାକି ଅଞ୍ଚଳରେ ଏହା 1,20,000 ଟଙ୍କା ସହାୟତା ମିଳିବ। 4 ମାସରେ ଘର କାମ ଶେଷ କଲେ 20,000, 6 ମାସରେ କାମ ଶେଷ କଲେ 10,000 ଟଙ୍କାର ଅଧିକ ରାଜ୍ୟ ସରକାର ଯୋଗାଇ ଦେବେ।